ସରକାର ଆପଣ କ'ଣ କହିଥିଲେ, ବିକାଶ ପୁସ୍ତିକା ଆପଣ ସବୁ ଦେଇଥିଲେ, ସେଥିରେ କ'ଣ କହିଥିଲେ? ମୁଁ ହେଉଛି ଏଇ ଦେଉଳି ଗ୍ରାମ ପଞ୍ଚାୟତର ବାସିନ୍ଦା, ମୋ ନାମ ହେଉଛି ଶ୍ରୀ ସଞ୍ଜୟ କୁମାର ସେଜପଡ଼ା, ଶୁଳିଆପଦା ପଞ୍ଚାୟତ ସମିତି ପୂର୍ବତନ ଉପାଧ୍ୟକ୍ଷ, ତଥା ମୁଁ ମା କିଚକେଶ୍ୱରୀ ପାଣି ପଞ୍ଚାୟତର ସେକ୍ରେଟେରୀ ଅଛି, ସମ୍ପାଦକ ଅଛି। ଯାହା ହଉ, ଆଜି ଯେଉଁ ଏ ଅଞ୍ଚଳ ପାଇଁ ଏକ ଖୁସି ଏବଂ ଗର୍ବର ବିଷୟ ଯେ ଦୀର୍ଘ ବର୍ଷ ପରେ ଆଜି ଯେଉଁ ଏଠି ମହାପଞ୍ଚାୟତ ଏ ବିସ୍ଥାପିତମାନଙ୍କ ପାଇଁ ଯେଉଁ ସମସ୍ୟା ଉପରେ ଯେଉଁ ଆଲୋକପାତ କରିବା ପାଇଁ ଆମେ ସମସ୍ତେ ଉପସ୍ଥିତ ହେଇଛୁ, ଏହା ଏକ ଖୁସି ଏବଂ ଗର୍ବର ବିଷୟ। ଦୀର୍ଘ ଆଜି ଏ ଅଞ୍ଚଳ ସହିତ, ମାଟି ପାଣି ପବନ ସହିତ ଛୁଆଦିନରୁ ମୁଁ ଜଡ଼ିତ ଅଛି। ମୋର ଏକମାତ୍ର ଲକ୍ଷ୍ୟ ହେଉଛି ସମାଜସେବା, ଲୋକମାନଙ୍କ ଦୁଃଖ ସୁଖ ସହିତ ସାମିଲ ହେବା। ସେହି କ୍ଷେତ୍ରରେ 1990 ଏ ବିସ୍ଥାପିତ ଲୋକମାନଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛି। ଯେତେବେଳେ କି ପ୍ରଥମେ 1990 ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଡ୍ୟାମ୍ ପ୍ରଥମେ ଆରମ୍ଭ ହେଲା, କିନ୍ତୁ ଯେଉଁ ଆରମ୍ଭ ହେଲା ଡ୍ୟାମ୍, ଏବଂ ସେ ଡ୍ୟାମ୍ରେ ବହୁତ ଅକଥନୀୟ ଏବଂ ନିର୍ଯାତନା ଭୋଗିଛନ୍ତି ଏ ବୁଢ଼ୀ ଅଞ୍ଚଳ। ଯେଉଁ ଆମର 13 ମୌଜା, ଆମର ଏଠି ହେଉଛି 1304 ପରିବାର ସମ୍ପୂର୍ଣ୍ଣ ଭାବରେ ଏଠି ବିସ୍ଥାପିତ ହୋଇଛନ୍ତି, 36 ମୌଜା ସମ୍ପୂର୍ଣ୍ଣ ଭାବରେ ବୁଡ଼ିଛି। ସେ ଭିତରେ ସବୁଠୁ ଦୁଃଖର ବିଷୟ, ଆମ ଦେଉଳି ପଞ୍ଚାୟତ, ଅଁଳାକୁଡ଼ା ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ମାନେ ଡ୍ୟାମ୍ରେ ବୁଡ଼ି ଯାଇଛି ଆଜି 11 ମୌଜା। ତେଣୁ ସେଇ 11 ମୌଜାର ଯେଉଁ ତାଙ୍କର ନ୍ୟାର୍ଯ୍ୟ ଦାବି ଯେଉଁ ହାସଲ କରିବା ପାଇଁ ଦୀର୍ଘ ଦିନ ଧରିକି ସେମାନେ ଯେଉଁ ସଂଗ୍ରାମ ଚଲେଇଛନ୍ତି, ସେ ସଂଗ୍ରାମର ଏପର୍ଯ୍ୟନ୍ତ ଆମେ ସୁଫଳ ପାଇନାହୁଁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ପରିବାର ବିସ୍ଥାପିତମାନେ ଯେଉଁ ସଂଘର୍ଷ କରିଛନ୍ତି, ପ୍ରଥମେ ହେଉଛି 1990 ପାଖରୁ ପ୍ରଥମେ ଦେଲେ ସେମାନେ 40,000 ପ୍ରଥମେ ବିସ୍ଥାପିତ ଟଙ୍କା ଦେଲେ, ତାପରେ ଆଉ ତାଙ୍କ କଥା କର୍ଣ୍ଣପାତ କଲେନି, ତାପରେ 98 ଦେଲେ କେତେ 64,000 ସରାସ୍ପସିକୁ, ତାପରେ ଦେଲେ ବହୁ କଷ୍ଟରେ ମେଡ଼ିକାଲ ବୋର୍ଡ଼ ଯେଉଁଗୁଡ଼ା ହେଇଥିଲା ସେଗୁଡ଼ାକ 92,000 ନା 93,000 କରି ପେମେଣ୍ଟ, 92,000 କରି ଲାଷ୍ଟ ପେମେଣ୍ଟ କରିଥିଲେ। ସେଇଟା ମେଡ଼ିକାଲ ବୋର୍ଡ଼ ଯେତେବେଳେ କଟକ ଏବଂ ବାରିପଦା ସିଡ଼ିଏମ୍ଓ ପାଖରୁ ଯେତେବେଳେ ପାସ୍ ହେଇକିରି ଆସିଥିଲା। କିନ୍ତୁ ଦୁଃଖର ବିଷୟ, ଏତେ ବଡ଼ ଆଜି 1,000,000,000,000 ଟଙ୍କା ବିସ୍ଥାପିତମାନଙ୍କ ପାଇଁ ଖର୍ଚ୍ଚ ହେଲା, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ତାଙ୍କର ମୌଳିକ ସମସ୍ୟା ନ୍ୟାୟକୁ ସେମାନେ ଏପର୍ଯ୍ୟନ୍ତ ବଞ୍ଚିତ ହୋଇଛନ୍ତି। ଏଥିପାଇଁ ସରକାର, ଆମର ଦୁର୍ବଳ ନେତୃତ୍ୱ, ଏଇଥିପାଇଁ ଆଜି ଆମେ ସମସ୍ତେ ଆଜି ଆମ ଲୋକମାନଙ୍କୁ, ଆମ ଛୁଆପିଲାମାନଙ୍କୁ ଆମେ ହତାଶ କରିଛୁ। ଯେଉଁ 2006 ପଲିସି ଯେତେବେଳେ ଲାଗୁ ହେଲା କଟକ, ଯେତେବେଳେ କଳିଙ୍ଗନଗର ଗୁଳିକାଣ୍ଡ ପରେ ଯେଉଁ ହାତ ପାପୁଲି କଟାଗଲା, ତାପରେ 2006 ଆମେ ବହୁତ ଖୁସିରେ ଥିଲୁ। ଯେତେବେଳେ ନୂତନ ବିସ୍ଥାପିତ ନୀତି ଯେତେବେଳେ ସୃଷ୍ଟି ହେଲା, ସେତେବେଳେ ଆମେ କହିଲୁ ଯାହା ହଉ ଖୁସିର ବିଷୟ, ଆମେ ଏଇ 2006 ଆମର ବୁରୀ ଅଞ୍ଚଳ ନିହାତି 5-7 ଲକ୍ଷ ନାହିଁ ପାଇବେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, କିନ୍ତୁ ଟଙ୍କା ଗୋଟେ ବି ପାଇଲେନି, ଆମ କଥା କେହି କର୍ଣ୍ଣପାତ ଦେଲେନି। ତାପରେ ମସିହାରେ ଯେଉଁ ବିସ୍ଥାପିତ ନୀତି ଆସିଲା, ଆପଣ ମାନେ ଭାବିଥିଲେ ଯେ ସେଇ ଅନୁସାରେ ଆପଣ ଟିକେ ଅଧିକା ପଇସା ପାଇବେ? ଅଧିକା ନିଶ୍ଚିତ ଭାବରେ ଆମର ହକ୍ ରାଇଟ୍ ନ୍ୟାୟଟା ପାଇଲେନି, କେହି ପାଇଲେ ଅଛି।